ମୋ ପୃଥିବୀର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ। ସତରେ ବଡ଼ ବିଚିତ୍ର ଆମର ଏଇ ସୁନ୍ଦର ପୃଥିବୀ। ଦେଖନ୍ତୁ, ସେଇ ସୁନ୍ଦର ପୃଥିବୀର ସୁନ୍ଦର ଏକ ଫୁଲ ହେଉଛି ଅପରାଜିତା। ଆମ ବାଡ଼ି ବଗିଚାରେ ଫୁଟେ। ମୁଁ ମୋ ଛାତ ଉପର ବଗିଚାରେ ମଧ୍ୟ ଏମିତି ଅପରାଜିତା ଗଛ କେତେ ଲଗେଇଛି। ଦେଖନ୍ତୁ, ଧଳା ଅପରାଜିତା, ଗାଢ଼ ନୀଳ ରଙ୍ଗର ଅପରାଜିତା, ଥାକ ଥାକ ଅପରାଜିତା, ଏଭଳି ବିଭିନ୍ନ ପ୍ରକାର ଅପରାଜିତା ଗଛ ଆପଣମାନେ ନିଶ୍ଚୟ ଦେଖିଥିବେ। ଦେଖନ୍ତୁ, ଏଇଟା ମୋର 5 ଥାକିଆ ଅପରାଜିତା ଫୁଲ। ମୁଁ କିଛି ବଗିଚାରୁ ଆଜି ତୋଳିକି ଆଣିଛି, ତାକୁ ବ୍ୟବହାର କରିବି ଆଉ ଆପଣମାନଙ୍କୁ କହିବି ଏଇ ଅପରାଜିତା ଫୁଲର ଉପକାରିତା ବିଷୟରେ। ସାଙ୍ଗମାନେ, ଏଇ ଯେଉଁ ଅପରାଜିତା ଗଛ ଦେଖୁଛନ୍ତି, ୟାକୁ ଦେଖନ୍ତୁ, ମୁଁ କିଛି ପାନମଧୁରୀ ନେଇଛି, ଆଉ କିଛି ଚା ପତି ନେଇଛି, ଆଉ କିଛି ଅପରାଜିତା ଫୁଲ ନେଇଛି। ଏଇଟା ବଡ଼ମାନଙ୍କ ପାଇଁ, କାରଣ ସାନ ପିଲାମାନେ ଆକୁ ଖାଇପାରିବେନି। ପ୍ରଥମେ ମୁଁ ଚା ପତି ପକାଇକି ପାଣିଟା ଫୁଟେଇ ନେଲି। ସେ ଯେଉଁ ଚାଟି ବନିଗଲା, ସେଥିରେ ମୁଁ ଯେଉଁ ତୁଳି ଆଣିଥିଲି 8-10ଟି ତାଜା ଫୁଲ, କିଛି ମଉଳା ଫୁଲ ବି ଅଛି ତା ଭିତରେ, ତାକୁ ପକାଇଦେଲି। ଆକୁ ଆପଣ 1 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖିବେ ଅପରାଜିତା ଫୁଲର ରଙ୍ଗ ଗୁଣ ସବୁ ସେଇ ଗରମ ପାଣି ବା ଚା ପାଣି ଭିତରକୁ ଚାଲିଯିବ। ତାକୁ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଏଠି କିଛି ମହୁ ନେଇଛି। ଆପଣ ଚାହିଁଲେ ଗୁଡ଼, ମିଶ୍ରି ଖଣ୍ଡ ବି ମିଶାଇ ପାରିବେ। ଏଇ ଯେ ଚାଟି ବନିଲା ଅପରାଜିତାର ଚା, ଆକୁ ଆପଣ ସକାଳେ ଖାଲି ପେଟରେ ନିଅନ୍ତୁ। ଦେଖିବେ ସାଙ୍ଗମାନେ, ଆମର ଯେଉଁ ବଡ଼ମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରୁଛି ମଧୁମେହ ରୋଗ। ମଧୁମେହ ରୋଗରେ ଯେଉଁ ରକ୍ତ ଶର୍କରାକୁ ଏଇ ଚାଟି ନିୟନ୍ତ୍ରଣକୁ ନେଇ ଆସିବ। ଆପଣ କ୍ରମାଗତ ଭାବରେ ମାସେ ଖଣ୍ଡେ ପିଅନ୍ତୁ, ଦେଖିବେ ମଧୁମେହ ରୋଗର ଯେଉଁ ରକ୍ତ ଶର୍କରା ବୃଦ୍ଧି ପାଏ ସେଇଟା ନିୟନ୍ତ୍ରଣକୁ ଆସିଯିବ। ମୁଁ ନିଜେ ପିଉଛି ସାଙ୍ଗମାନେ, ଆଉ ମୋତେ ମଧ୍ୟ ଆପଣମାନେ ଦେଖିଛନ୍ତି। ଡାଇବେଟିସ୍ ହେବା ସତ୍ତ୍ୱେ, 60 ବର୍ଷ ବୟସ ଥିବା ସତ୍ତ୍ୱେ ବି ମୁଁ ମୋର କାମ ଆପଣମାନେ ଦେଖିଛନ୍ତି। ତେଣୁ ବିଶ୍ୱାସ ରଖନ୍ତୁ, ଏଇ ଅପରାଜିତା ଚା ନିଶ୍ଚିତ ଭାବରେ ମଧୁମେହ ରୋଗ ପାଇଁ ବହୁତ ଫାଇଦା। ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇ ଅପରାଜିତା ଫୁଲ ଆମର ଯେଉଁ ଛୋଟ ପିଲାମାନେ ମିନ୍ସ ଯେଉଁ ପ୍ୟୁବର୍ଟି ସମୟରେ 12ରୁ 22 ବର୍ଷ ବୟସର ପିଲାମାନେ ପ୍ୟୁବର୍ଟି ଯୋଗୁଁ ଆଉ ଆପଣଙ୍କର ଏଡୋଲେସେନ୍ସ ପିରିୟଡ଼ ଯୋଗୁଁ ମନ ଭିତରେ ଯେଉଁ ମାନସିକ ଚାପର ସମ୍ମୁଖୀନ ହୁଅନ୍ତି, ବିଭିନ୍ନ କାମକୁ ନେଇକି, ବିଭିନ୍ନ ଆକ୍ଟିଭିଟିକୁ ନେଇକି ସେମାନେ ମାନସିକ ଚାପର ସମ୍ମୁଖୀନ ହୁଅନ୍ତି, ଯାହାବି ମନରେ ଗୋଟେ ଅସନ୍ତୁଳନ ଦେଖାଦିଏ। ଏଇ ଅପରାଜିତା ଫୁଲକୁ ଯଦି ଆମେ କାଢ଼ା କରିକି ସେ ଛୁଆମାନଙ୍କୁ ସକାଳେ ଖାଲି ପେଟରେ, ସନ୍ଧ୍ୟାବେଳେ ମଧ୍ୟ ପାଖାପାଖି ପ୍ରାୟ ଫାଙ୍କା ପେଟରେ ଆପଣ ଯଦି ତାକୁ ଦେବେ, ତାହେଲେ ସେ ଯେଉଁ ମାନସିକ ଚାପକୁ କମେଇବା ପାଇଁ ଯେଉଁ ଦକ୍ଷତାଟା ଦରକାର, ସେ ଦକ୍ଷତା, ସେଇ ଜିନିଷ ସେ ଛୁଆ ଭିତରେ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ବିଶ୍ୱାସ ରଖନ୍ତୁ। ଆଉ ଛୋଟ ପିଲା ତ ତାଙ୍କୁ ଆମେ ଚା ଦେଇପାରିବାନି। ତାକୁ ଆପଣ ଉଷୁମ ପାଣି ବା ଫୁଟା ପାଣି ଟିକେ ନେବେ, ନେଇକି ସେଥିରେ ଏଇ ଅପରାଜିତା ଫୁଲକୁ ପକାଇବେ। ଆଉ ତାକୁ ସ୍ୱାଦିଷ୍ଟ କରିବା ପାଇଁ ଆପଣ ମହୁ, ଗୁଡ଼, ଚିନି ମିଶାଇ ପାରିବେ। ଆପଣମାନେ ପିଲାଙ୍କ ସହିତ ସକାଳ ସମୟ, ସନ୍ଧ୍ୟା ସମୟ ଏମିତି କାଢ଼ା ବା ଚା ନିଅନ୍ତୁ। ଦେଖିବେ ବହୁତ ଫାଇଦା ଆପଣଙ୍କ ପାଇଁକି ନିଶ୍ଚିତ ଭାବରେ ହେବ। ଆଉ ଏହାର ଆଉ ଗୋଟେ ଅନ୍ୟତମ ଫାଇଦା ହେଉଛି, ଏଇ ଅପରାଜିତା କାଢ଼ାର ଆଉ ଗୋଟେ ଫାଇଦା ହେଉଛି, ଏଇଟା ଆପଣଙ୍କର ପାଚନ କ୍ରିୟାକୁ, ହଜମ କ୍ରିୟାକୁ ନିୟନ୍ତ୍ରିତ ରଖେ। ପାଚନ କ୍ରିୟାକୁ ନିୟନ୍ତ୍ରିତ ରଖିବା ଫଳରେ ଆପଣମାନଙ୍କର ନିହାତି ମଳବଦ୍ଧତା ବା କୋଷ୍ଠବଦ୍ଧତା ଜମା ରହିବ ନାହିଁ ଏ ଚା ପିଇବା ଦ୍ୱାରା। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଓବେସିଟି ପିଲାମାନଙ୍କ ଭିତରେ ଆସୁଛି, ଏବିକା ପିଲାମାନେ ଦେଖୁଛନ୍ତି, ମୋ ଛୁଆ ହୁଅନ୍ତୁ କି ଆପଣମାନଙ୍କ ଛୁଆ, ଯେଉଁ ମୋଟାପଣ ପିଲାଙ୍କ ଭିତରେ ରହୁଛି, ସେଇଟା ମଧ୍ୟ କମିଯିବ। ଏ ଦେଖନ୍ତୁ, ମୁଁ ଫୁଟା ପାଣି ନେଇଛି, ସେଥିରେ ଅପରାଜିତା ଫୁଲ ପକାଇଲି। ଏଇଟା ଶୁଖିଲା ଫୁଲ ମୁଁ ରଖିଥିଲି ସଂଗ୍ରହ କରିକି। ତାକୁ ସ୍ୱାଦିଷ୍ଟ କରିବା ପାଇଁ ଆପଣ ଚାହିଁଲେ ସେଥିରେ ଲବଙ୍ଗ 1-2ଟା, ଗୋଲମରିଚ ମଧ୍ୟ ଛେଚିକି 1-2ଟା ନେଇପାରିବେ। ଡାଲଚିନିର ଖଣ୍ଡ ମଧ୍ୟ ସେଥିରେ ପକାଇ ପାରିବେ ତାକୁ ସ୍ୱାଦିଷ୍ଟ କରିବା ପାଇଁ। ମୁଁ ଏଇଠି ଫୁଲ ନେଇଛି, ଲବଙ୍ଗ ନେଇଛି, ଆଉ 1 ଗୋଲମରିଚ ମୁଁ ମାତ୍ର ନେଇଛି। ୟାକୁ 1 ମିନିଟ୍ ପାଇଁ ଆପଣ ସେଇ ଫୁଟନ୍ତା ପାଣିରେ ପକାଇଲା ପରେ 1 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖିବେ କିଛି ସମୟ ପରେ ଯେଉଁ ଆମର ଅପରାଜିତା ଫୁଲର ରଙ୍ଗ ସେ ଫୁଟା ପାଣି ଭିତରକୁ ପ୍ରବେଶ କରିଯିବ। ଦେଖିବେ ନୀଳ ରଙ୍ଗର ଗୋଟେ ଦ୍ରବଣ ତିଆରି ହୋଇଯିବ। ସେଇ କାଢ଼ାଟିକୁ ପିଇବା ଦ୍ୱାରା ଆମର ମେଟାବଲିଜିମ୍
ର ଯେଉଁ ମେଟାବଲିଜିମ୍ର ଅସନ୍ତୁଳନ ପାଇଁ ପିଲାମାନେ ଯେଉଁ ଓବେସିଟିର ଶିକାର ହେଉଛନ୍ତି, ମୋଟା ହେଉଛନ୍ତି, ସେଇଟା ନିଶ୍ଚିତ ଭାବରେ ମେଟାବଲିଜିମ୍ର ବୁଷ୍ଟ କରିବ, ଅଧିକ ହେବ ଏବଂ ମୋଟାପଣଟାକୁ କମେଇବ। ଛୁଆ ଯଦି ମୋଟା ହେଇଯାଉଛି ତାକୁ ଆପଣ ଏଇ କାଢ଼ାଟି ଦେଇପାରିବେ। 12ରୁ 22 ବର୍ଷ ପର୍ଯ୍ୟନ୍ତ ପିଲାମାନେ ନିଶ୍ଚିତ ଭାବରେ ଆପଣ ଦିଅନ୍ତୁ, ଦେଖିବେ ମାସେ 2 ମାସ ଭିତରେ ଆପଣ ନିଶ୍ଚିତ ସୁଫଳ ପାଇବେ। ଦେଖନ୍ତୁ କେଡ଼େ ସୁନ୍ଦର ଗୋଟେ ନୀଳ ରଙ୍ଗର ଦ୍ରବଣ ତିଆରି ହୋଇଗଲା। ଆଉ ଆପଣ ଆକୁ ସ୍ୱାଦିଷ୍ଟ କରିବା ପାଇଁ ଏଥିରେ ଅଳ୍ପ ମିଶ୍ରି ଖଣ୍ଡ ପକାନ୍ତୁ। ଆଉ ଆକୁ ଆପଣ ପରିବାର ସହିତ ମିଶିକି ମଧ୍ୟ ନେଇପାରିବେ। ଆ ଦ୍ୱାରା ଗୋଟେ ସୁନ୍ଦର ଭାବମୟ ପରିବେଶ ତିଆରି ହେବ। ଆଉ ଛୁଆମାନେ ସବୁବେଳେ ସେମାନଙ୍କ ମନରେ ପ୍ରଶ୍ନ ଥାଏ, ବଡ଼ମାନେ ଚା ପିଉଛନ୍ତି କେମିତି ଲାଗୁଛି, କ'ଣ କରୁଛି। ଆପଣ ଏଇ କାଢ଼ାଟିକୁ ନିଅନ୍ତୁ, ଚା ଭଳି ସକାଳ ସନ୍ଧ୍ୟାରେ ନିଅନ୍ତୁ, ଦେଖିବେ ବହୁତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ପୃଥିବୀର ଗୋଟେ ଅନ୍ୟତମ ଆଶ୍ଚର୍ଯ୍ୟ ଏଇସବୁ ଗଛଲତା। ଆସନ୍ତୁ ଆମେ ସେଇ ଗଛଲତା ଫୁଲ ଫଳକୁ ବ୍ୟବହାର କରିକି କେମିତି ସୁସ୍ଥ ରହିବା ଆଉ ସୁନ୍ଦର ରହିବା। ସୁସ୍ଥ ରହିଲେ ସିନା ଆମେ ଗୋଟେ ସୁନ୍ଦର ସମାଜ ତିଆରି କରିପାରିବା। ସୁନ୍ଦର ସମାଜଟା ହିଁ ଗୋଟେ ସୁନ୍ଦର ଗାଁ, ସୁନ୍ଦର ପୃଥିବୀ ତିଆରି କରିବାରେ ସମର୍ଥ। ଯଦି ଆପଣ ମୋ କଥାରେ ଏକମତ ହେଉଛନ୍ତି ତାହେଲେ এই ଭିଡ଼ିଓଟିକୁ ଆମ ଛୁଆମାନଙ୍କ ଭିତରେ ସେୟାର କରନ୍ତୁ, ଶିକ୍ଷଣ ଶ୍ରେଣୀମାନଙ୍କରେ ବ୍ୟବହାର କରନ୍ତୁ, ତେବେ ଯାଇକି ମୋର ଶ୍ରମ ସାର୍ଥକ ହେଲା ବୋଲି ଭାବିବି। ଆଉ ଦେଖନ୍ତୁ ଏଇଟା ଗୋଟେ ଧଳା ଅପରାଜିତା ମୁଁ ବାଡ଼ିରେ ଲଗେଇଛି, ମୋ ଛାତ ଉପର ବଗିଚାରେ। ନୀଳ ରଙ୍ଗର ଗାଢ଼ ନୀଳ ରଙ୍ଗର ଅପରାଜିତା ମଧ୍ୟ ମୁଁ ଲଗେଇଛି। ଆହୁରି ପିଙ୍କ କଲର୍ ଭେରାଇଟି ମଧ୍ୟ ଅଛି, ସେଇଟା ମୋ ପାଖରେ ନାହିଁ, ମୁଁ ତାକୁ ମଞ୍ଜି ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି। ବିନା ପଇସାରେ ଆପଣ କେଉଁଠୁ ପାଖ ପଡ଼ିଶାରୁ ମଞ୍ଜିଟିଏ ସଂଗ୍ରହ କରିକି ତାକୁ କୁଣ୍ଡରେ ଲଗାଇ ପାରିବେ। ଆଜିକାଲି ସହରାଭିମୁଖୀ ସମାଜରେ ଆମକୁ ଜାଗା ନାହିଁ, ମାଟି ଆମ ପାଖରେ ନାହିଁ, ଆମେ ୟାକୁ ଛାତ ଉପରେ କୁଣ୍ଡରେ ମଧ୍ୟ ଆରାମରେ ଲଗାଇ ପାରିବା। ଗୋଟେ ଗଛ ଚିନ୍ତା କରନ୍ତୁ ଆପଣଙ୍କୁ 3 ବର୍ଷ ନିଶ୍ଚିତ ଭାବରେ ଫ୍ଲାୱରିଂ ଦେବ। ତାକୁ ଠିକ୍ ସମୟରେ ବର୍ଷା ଦିନ ପୂର୍ବରୁ ଆଉ ମଝିରେ ଥରେ ଆପଣ କଟିଂ କରିଦେବେ। ଗଛ ଏଇଟା ମୋର କଟିଂ ହେଇନାହିଁ, ଟିକେ ମୁଁ ବ୍ୟସ୍ତ ରହିଯାଇଥିଲି, କଟିଂ କରିନି ବର୍ଷା ଦିନ ପୂର୍ବରୁ। ଏଇ ଫୁଲଟା ହେଇଗଲା ପରେ ମୁଁ ଆକୁ କଟିଂ କରିଦେବି। ଆଉ ସୁନ୍ଦର ଗୋଟେ ଝଙ୍କାଳିଆ ନିହାତି ଗଛ ଆପଣ ଦେଖିବାକୁ ପାଇବେ। ଏଇ ଅପରାଜିତା ଫୁଲ ଆକୁ ଆମେ ଅନନ୍ୟା ବୋଲି କହିପାରିବା। ଅନନ୍ୟା ଅପରାଜିତାର ଫାଇଦା ନିଅନ୍ତୁ, ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ, ଯାହାଫଳରେ କି ଆମେ ସମସ୍ତେ ଏହାର ସୁନ୍ଦର ଫାଇଦା ନେଇପାରିବା। ଧନ୍ୟବାଦ। ବହୁତ ସାରା ଭଲ ପାଇବା ମୋ ପୃଥିବୀର ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ।